ଅନେକ ଦିନ ପୂର୍ବେ ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲା। ବ୍ରାହ୍ମଣ ଜଣକ ଏକୁଟିଆ ଲୋକ। ତା ଘରେ ଆଉ କେହି ବି ନାହାନ୍ତି। ବ୍ରାହ୍ମଣ ପ୍ରତିଦିନ ନିଜ ନିତ୍ୟକ୍ରମ ସାରି ଭିକ୍ଷା ମାଗିବାକୁ ବାହାରି ପଡ଼େ। ଫେରୁ ଫେରୁ ସଞ୍ଜ ହୁଏ। ଖରାବେଳର ଖାଇବା ତା ଘରେ ହେଇଯାଏ। କେବେ କେବେ ଭିକ୍ଷା ଅଧିକ ମିଳିଯାଏ ତ କେବେ କମ୍। ଏମିତି ସେ ତା ପେଟ ପୋଷେ। ଦିନେ ବ୍ରାହ୍ମଣ ଜଣକ ମନେ ମନେ ଚିନ୍ତା କଲା, ମୁଁ ତ ପାଠ ପଢ଼ିଛି, ଯାଉଛି ସହରକୁ ଯାଇ କିଛି କାମଧନ୍ଦା କରି ପେଟ ପୋଷିବି। ଏଠି ବାରଦ୍ୱାର ହେଇ ଭିକ୍ଷା ମାଗିବାକୁ ଆଉ ଭଲ ଲାଗୁନି। ବ୍ରାହ୍ମଣ ଜଣକ ମନରେ ଏଇଆ ଭାବି ପରଦିନ ସହର ଅଭିମୁଖେ ବାହାରିଲା। ବାଟରେ ଯାଉଥାଏ, କିଛି ସମୟ ବିଶ୍ରାମ କରୁଥାଏ, ପୁଣି କିଛି ବାଟ ଯାଉଥାଏ, ଆଉ କିଛି ସମୟ ବିଶ୍ରାମ କରୁଥାଏ। ଏମିତି ଚାଲୁ ଚାଲୁ ସେ ଗୋଟିଏ ଗାଁ ପାଖରେ ଯାଇ ପହଞ୍ଚିଲା। ସେତେବେଳକୁ ମୁହଁ ସଞ୍ଜ ହେବାକୁ ବସିଲାଣି। ବ୍ରାହ୍ମଣ ଜଣକ ମନରେ ଭାବିଲା, ନା ଆଉ ଯାଇ ହବନି। ଆଜି ରାତିକ ମୁଁ ଏଇଠି କାଟିଦେବି, ପରଦିନ ପୁଣି ସହର ଅଭିମୁଖେ ବାହାରିବି। ଏଇଆ ଭାବି ସେ ଜଣକ ଘର ପିଣ୍ଡା ପାଖରେ ଯାଇ ବସିଲା। ଏଣେ ବ୍ରାହ୍ମଣକୁ ଭାରି ଭୋକ ହେଲାଣି। ଦିନବେଳା ହେଇଥିଲେ ଖାଇବାର ବ୍ୟବସ୍ଥା ହେଇଯାଇଥାନ୍ତା, ହେଲେ ସଞ୍ଜବେଳେ ବା କାହାକୁ ସେ କହିବ। ତେଣୁ ସେ ଭୋକରେ ସକାଳ ହେବାକୁ ଅପେକ୍ଷା କରି ରହିଲା। ଠିକ୍ ସେତିକି ବେଳେ ବ୍ରାହ୍ମଣ ଜଣକ 14ଟି ଚେଁ ଚେଁ ଶୁଣିବାକୁ ପାଇଲା। ତାହା ଥିଲା ଚକୁଳି ପିଠାର ଶବ୍ଦ। ସେ ଯେଉଁ ଘର ପିଣ୍ଡାରେ ବସିଥିଲା, ସେହି ଘରେ ଏ ଚକୁଳି ପିଠା ତିଆରି ହେଉଥିଲା। ପ୍ରଥମେ ତାୱାରେ ଆଣ ପକେଇଲା ବେଳେ ଗୋଟିଏ ଚେଁ ଶବ୍ଦ ହେଉଥିଲା, ଆଉ ତାକୁ ଲେଉଟାଇଲେ ପୁଣି ଆଉ ଗୋଟିଏ ଚେଁ କରି ଶବ୍ଦ ହେଉଥିଲା। ଏମିତି 14ଟି ଚେଁ ଚେଁ ହେଲା। ବ୍ରାହ୍ମଣ ଜଣକ ଜାଣିପାରିଲା ଯେ ଆଙ୍କ ଘରେ ଏବେ 7ଟି ପିଠା ତିଆରି ହେଲା। ଠିକ୍ ସେହି ସମୟରେ ଘରର ମାଲିକ ଦାଣ୍ଡ ଦୁଆରକୁ ଆସନ୍ତେ ସେ ଗୋଟିଏ ବ୍ରାହ୍ମଣକୁ ଦେଖିବାକୁ ପାଇଲା। ଘରର ମାଲିକ ଜଣକ ପଚାରିଲା, ତୁମେ କିଏ? ଆଉ ଏଠି କ'ଣ କରୁଛ? ତୁମେ ତ ଏ ଗାଁର ବୋଲି ଜଣାପଡ଼ୁନ। ବ୍ରାହ୍ମଣ ଜଣକ କହିଲା, ଆଜ୍ଞା ମୁଁ ପାଖ ଗାଁରୁ ଆସିଛି। ଏହି ବାଟ ଦେଇ ସହର ଅଭିମୁଖେ ଯାଉଥିଲି। ସଞ୍ଜ ହେଲାରୁ ଏଇଠି ଅଟକି ଗଲି। ଆଜି ରାତିକ ଏଇଠି ରହିବି, କାଲି ପାହାନ୍ତାରୁ ଉଠି ଚାଲିଯିବି। ଏତକ କହି ବ୍ରାହ୍ମଣ ଜଣକ କହିଲା, ମୋତେ ଭାରି ଜୋରରେ ଭୋକ ହେଉଛି। ଯଦି ଏ ବ୍ରାହ୍ମଣକୁ କିଛି ଖାଇବାକୁ ଦିଅନ୍ତେ ତେବେ ତୁମର ମଙ୍ଗଳ ହୁଅନ୍ତା। ଘରର ମାଲିକ କହିଲା, ହେଲେ ଆମ ଘରେ ତ କିଛି ଖାଇବାକୁ ନାହିଁ। ବ୍ରାହ୍ମଣ ଜଣକ କହିଲା, ବର୍ତ୍ତମାନ ତ 7ଟି ପିଠା ତିଆରି କଲେ, କ'ଣ ସଙ୍ଗେ ସଙ୍ଗେ ସରିଗଲା? ଏହା ଶୁଣି ମାଲିକ ଜଣକ ଆଶ୍ଚର୍ଯ୍ୟ ହେଲା। ଏ ବ୍ରାହ୍ମଣ କେମିତି ଜାଣିଲା ଯେ ଆମ ଘରେ ଆଜି ପିଠା ହେଇଛି, ସେ ପୁଣି 7ଟା? ଏ ବ୍ରାହ୍ମଣ ନିଶ୍ଚିତ ସର୍ବଜ୍ଞ, ସେ ସବୁ କିଛି ଜାଣିପାରୁଛନ୍ତି। ତାପରେ ସେ ଘର ଭିତରକୁ ଯାଇ ଗୋଟିଏ ଫରା ପିଠା ଆଣିଦେଲା। ବ୍ରାହ୍ମଣ ଜଣକ ମହା ଆନନ୍ଦରେ ଖାଇଲା। ତାପରେ ଘରର ମାଲିକ ଜଣକ ସାହି ପଡ଼ିଶାରେ ଏକଥା ଯାଇ କହିଲା। ସଙ୍ଗେ ସଙ୍ଗେ ସାହି ପଡ଼ିଶାରୁ ଲୋକ ଆସି ରୁଣ୍ଡ ହେଲେ। ସେଥିମଧ୍ୟରୁ ଜଣେ କହି ଉଠିଲା, ହେ ପଣ୍ଡିତ ମହାଶୟ, ଆପଣ ତ ସର୍ବଜ୍ଞ, ଆପଣ ସବୁ କଥା ଜାଣିପାରୁଛନ୍ତି। ଦୟାକରି ମୋ ଲଙ୍ଗଳ ଫାଳଟି କେଉଁଠି ହଜିଯାଇଛି, ମୋତେ କୁହନ୍ତୁ। ବ୍ରାହ୍ମଣ ଜଣକ ତ ପ୍ରକୃତରେ କିଛି ବି ଜାଣିନି। ସେ ତ ଗୋଟିଏ ସାଧାରଣ ଜ୍ଞାନ ହିସାବରେ ତାଙ୍କ ଘରେ 7ଟି ପିଠା ହେଇଛି ବୋଲି କହିଥିଲା। ହେଲେ ଏକଥା କେମିତି କହିବ? ତଥାପି ସେ ନିଜ ବିଷୟରେ କିଛି ବି ନ ଜଣେଇ କହିଲା, ହଉ ତମେ କାଲିକି ଆସ, ଆଉ ତମ ଚାଷ ଜମିଟା କେଉଁଠି ଅଛି ମୋତେ କହିଦେଇ ଯାଅ। ମୁଁ କାଲି ସକାଳେ ତମ ଲଙ୍ଗଳ ଫାଳଟି କେଉଁଠି ଅଛି କହିବି। ଚାଷୀ ଜଣକ ବ୍ରାହ୍ମଣକୁ ତାର ଜମି ଦେଖାଇ ସେଠାରୁ ଚାଲିଗଲା। ଏଣେ ବ୍ରାହ୍ମଣ ଜଣକ ତା ଚାଷ ଜମିକୁ ଯାଇ ଅନେକ ଖୋଜାଖୋଜି କଲା। ଶେଷରେ ଚାଷୀର ଲଙ୍ଗଳ ଫାଳଟି ତା ଜମିର ଗୋଟିଏ କଣରେ ରଖିଦେଇ ଆସିଲା। ସକାଳ ହେଲାରୁ ଚାଷୀ ଏବଂ ଗାଁର କିଛି ଲୋକ ବ୍ରାହ୍ମଣ ପାଖରେ ଆସି ପହଞ୍ଚିଲେ। ବ୍ରାହ୍ମଣ ଜଣକ କହିଲା, ଆପଣଙ୍କ ଲଙ୍ଗଳ ଫାଳଟି ଆପଣଙ୍କ ଜମିର ଉତ୍ତର ପଟ କଣରେ ଅଛି, ଯାଇ ତାକୁ ନେଇ ଆସ। ଚାଷୀ ଜଣକ ନିଜ ଜମି ପାଖକୁ ଯାଇ ଦେଖେ ତ
ତା ଫାଳଟି ଥୁଆ ହେଇଛି। ଚାଷୀ ଜଣକ ତାକୁ ନେଇ ସିଧା ବ୍ରାହ୍ମଣ ପାଖରେ ଆସି ପହଞ୍ଚିଲା ଏବଂ ବ୍ରାହ୍ମଣର ଗୋଡ଼ ତଳେ ପଡ଼ି ତାଙ୍କର ଜୟ ଜୟକାର କଲା। ଏହି କଥାଟି ସଙ୍ଗେ ସଙ୍ଗେ ଚାରିଆଡ଼େ ପ୍ରଚାର ହେଇଗଲା। କଥାଟି ରାଜାଙ୍କ କାନରେ ଯାଇ ପଡ଼ିଲା। ଯେ ଜଣେ ବ୍ରାହ୍ମଣ ଅଛନ୍ତି ସେ ଭାଗ୍ୟ ଭବିଷ୍ୟ ସବୁକିଛି ଜାଣିପାରୁଛନ୍ତି। ରାଜା କିଛି କର୍ମଚାରୀଙ୍କୁ ବ୍ରାହ୍ମଣକୁ ଆଣିବାକୁ ଆଦେଶ ଦେଲେ। ବ୍ରାହ୍ମଣ ଜଣକ ସହର ଅଭିମୁଖେ ବାହାରନ୍ତେ ରାଜାଙ୍କ କର୍ମଚାରୀ ଆସି ପହଞ୍ଚିଲେ ଏବଂ ବ୍ରାହ୍ମଣକୁ ରାଜାଙ୍କ ଦରବାରକୁ ନେଇ ଚାଲିଗଲେ। ରାଜା ପଚାରିଲେ, ତାହେଲେ ତମେ ସବୁକିଛି ଜାଣିପାରୁଛ, ସମସ୍ତଙ୍କ ଭାଗ୍ୟ ଭବିଷ୍ୟ ବିଷୟରେ କହିପାରୁଛ, ତେବେ କୁହ ମୋ ହାତରେ କ'ଣ ଅଛି? ରାଜା ନିଜ ହାତକୁ ମୁଠା କରି ଏକଥା ବ୍ରାହ୍ମଣକୁ ପଚାରିଲେ। ବିଚରା ବ୍ରାହ୍ମଣ କ'ଣ ବା କରିବ? ସେ ତ ତନ୍ତ୍ରମନ୍ତ୍ର ଭାଗ୍ୟ ଭବିଷ୍ୟ ବିଷୟରେ କିଛି ବି ଜାଣିନି। ଯଦି ବ୍ରାହ୍ମଣ ପ୍ରଥମରୁ ସତ କ'ଣ ବୋଲି ଲୋକଙ୍କୁ ଜଣାଇ ଦେଇଥାନ୍ତା ତେବେ ହୁଏତ କଥା ଏତେ ବାଟ ଆଗେଇ ନଥାନ୍ତା। ହେଲେ ଏବେ ତ ବହୁତ ବିଳମ୍ବ ହେଇଗଲାଣି। କଥା ଆସି ରାଜାଙ୍କ ପାଖରେ ପହଞ୍ଚିଲାଣି। ଏକଥା ସେ ମନେ ମନେ ଭାବୁଥାଏ। ଆହୁରି ଭାବୁଥାଏ, ମୁଁ ତ ରାଜାଙ୍କ ହାତରେ କ'ଣ ଅଛି ବୋଲି କହିପାରିବିନି। ରାଜାଙ୍କ ହାତରେ ଆଜି ମଲି। ବ୍ରାହ୍ମଣ ଜଣକ ସବୁ କଥା ମନେ ମନେ ଭାବୁଥିଲା। ହେଲେ ରାଜାଙ୍କ ହାତରେ ଆଜି ମଲି ବୋଲି କଥାଟି ବ୍ରାହ୍ମଣର ମୁହଁରୁ ବାହାରିଗଲା, ଯାହାକି ରାଜାଙ୍କ ସମେତ ଅନ୍ୟ ସମସ୍ତେ ଶୁଣିପାରିଲେ। ରାଜା ସଙ୍ଗେ ସଙ୍ଗେ ବ୍ରାହ୍ମଣକୁ କୁଣ୍ଢାଇ ପକାଇଲେ। ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହେଇଗଲା। ଏ କ'ଣ, ମୁଁ ଏମିତି ରାଜାଙ୍କୁ କ'ଣ କହିଲି ଯେ? ଶେଷରେ ଦେଖିଲା ବେଳକୁ ରାଜାଙ୍କ ହାତରେ ସତରେ ଗୋଟିଏ ମଲ୍ଲି ଫୁଲ ଅଛି। ବ୍ରାହ୍ମଣ ମୁହଁରୁ ଅଜଣାତରେ ବାହାରି ଯାଇଥିବା କଥାଟି ତା ଜୀବନ ବଞ୍ଚେଇଲା। ଯେ ରାଜାଙ୍କ ହାତରେ ଅଛି ମଲ୍ଲି। ଶେଷରେ ରାଜା ବ୍ରାହ୍ମଣଙ୍କୁ ପୁରସ୍କାର ଦେଲେ। ବ୍ରାହ୍ମଣ ମଧ୍ୟ ସହରକୁ ନ ଯାଇ ନିଜ ଗାଁକୁ ଫେରିଲା।